ଆଜିକାଲି ବାୟୁମଣ୍ଡଳର ପ୍ରଦୂଷଣର ମାତ୍ରା ଦିନକୁ ଦିନ ଏତେ ମାତ୍ରାରେ ବଢ଼ୁଛି ଯେ ସୁସ୍ଥ ଜୀବନଯାପନ କରିବା ଖୁବ୍ କଷ୍ଟକର ହୋଇପଡ଼ିଲାଣି। ପ୍ରତ୍ୟେକ ଦିନ ସର୍ଦ୍ଦି, ଥଣ୍ଡା, କାଶ ମଣିଷର ପିଛା ଯେମିତି ଛାଡ଼ୁନି। ଏମିତିକି ମୁଣ୍ଡ ବିନ୍ଧିବା, ଗଳା ଦରଜ ହେବା, ଶରୀର ପୀଡ଼ା ହେବା ପରି ସମସ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏମିତି ସ୍ଥିତିରେ କେମିତି ରହିବେ ସତର୍କ ଏବଂ କେମିତି ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବେ, ତାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ତେବେ ଫ୍ରେଣ୍ଡସ୍, ଦିନସାରା କ'ଣ ଖାଇଲେ ଏବଂ କ'ଣ ପିଇଲେ ଆପଣ ସୁସ୍ଥ ରହିବେ, ସେଥିପ୍ରତି ଧ୍ୟାନ ଦେବା ତ ନିହାତି ଆବଶ୍ୟକ। ଆଜି ଆମେ ଯେଉଁ ଘରୋଇ ଚିକିତ୍ସା ବିଷୟରେ ଆପଣଙ୍କୁ କହିବୁ, ସେସବୁ ଅତି ସହଜରେ ଆପଣଙ୍କୁ ପାଖରେ ହିଁ ମିଳିଯିବ ଏବଂ ଏହାକୁ କାମରେ ଲଗାଇଲେ ଇନଫେକ୍ସନ୍ ଭଳି ସମସ୍ୟାର ଚିକିତ୍ସା ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା। ତୁଳସୀ। ହିନ୍ଦୁ ଶାସ୍ତ୍ରରେ ତୁଳସୀର ଏକ ବିଶେଷ ମହତ୍ତ୍ୱ ରହିଛି। ସକାଳୁ ଖାଲି ପେଟରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ ତାହା ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ ହୋଇଥାଏ। ଯଦି ଆପଣ ତୁଳସୀରେ କାଢ଼ା କିମ୍ବା ଚାହା କରି ପିଇପାରିବେ, ଏହା ମଧ୍ୟ ଶରୀର ପ୍ରତି ସୁପ୍ରଭାବ ପକାଇବ। ହଳଦୀ। ତୁଳସୀ ପରି ଆଉ ଗୋଟିଏ ମହୌଷଧି ହେଲା ହଳଦୀ। ଏହା ମୁଖ୍ୟତଃ ରୋଷେଇ ଘରେ ମସଲା ରୂପେ ବ୍ୟବହାର କରାଯାଉଥିବା ସହ ଅନେକ ଇନଫେକ୍ସନର ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ହଳଦୀ ଶରୀରର ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ଶୀତ ଦିନରେ କ୍ଷୀର ସହ ହଳଦୀ ପିଇଲେ ଶରୀର ଉଷୁମ ରହିବା ସହ ଭାଇରାଲ ଇନଫେକ୍ସନରୁ ମଧ୍ୟ ରକ୍ଷା ମିଳିଥାଏ। ଅଶ୍ୱଗନ୍ଧା। ଏହି ସାଧାରଣ ଜିନିଷଟି କୌଣସି ପ୍ରକାର ଇନଫେକ୍ସନ ସହ ଲଢ଼ିବାର କ୍ଷମତା ରଖିଥାଏ। ଏହାକୁ ନିୟମିତ ସେବନ କଲେ ବହୁ ଉପକାର ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଦା। ଅଦା ଶରୀର ପାଇଁ ଏକ ଅମୃତ ସଦୃଶ। ଗଳା ଦରଜ ହେଉଥିଲେ ଅଦା ଗରମ ପାଣି କିମ୍ବା ଅଦାର ସୁପ୍ ପିଇଲେ ବେଶ ଲାଭକାରୀ ହୋଇଥାଏ। ଏହା ସହ କିଛି ପେଟ ରୋଗ ହେଲେ ମଧ୍ୟ ଅଦା ରସ ପିଇବା ଅତ୍ୟନ୍ତ ସୁଫଳ ହୋଇଥାଏ। ଶେଷରେ ଆସିବ ତେଲ ମାଲିସ। ଶରୀରରୁ ଥକାପଣ ଦୂରେଇବା ସହ ଶରୀରକୁ ଫୁର୍ତ୍ତି ରଖିବା ପାଇଁ ନିୟମିତ ତେଲ ମାଲିସ କରିବା ଉଚିତ। ଅନେକ ସମୟରେ ବାୟୁ ପ୍ରଦୂଷଣ ଯୋଗୁଁ ସ୍କିନ୍ ଆଲର୍ଜି ଦେଖାଯାଇଥାଏ। ଏହି ସମୟରେ ଅଲିଭ୍ ତେଲ କିମ୍ବା ନଡ଼ିଆ ତେଲକୁ ଉଷୁମ କରି ମାଲିସ କଲେ ଅନେକ ଲାଭ ମିଳିଥାଏ।